ସମସ୍ୟା ଆମ ସମସ୍ତଙ୍କ ଜୀବନରେ ରହିଛି। ଜୀବନରେ ସମସ୍ୟା ଆସିବା ମଧ୍ୟ ଖୁବ୍ ସ୍ୱାଭାବିକ। କିନ୍ତୁ ତଫାତ୍ ଏତିକି, କେହି ସମସ୍ୟାରେ ଭାଙ୍ଗି ପଡ଼ନ୍ତି, ଆଉ କେହି ସେହି ସମସ୍ୟାରୁ ଶିଖି ଆହୁରି ଶକ୍ତିଶାଳୀ ହୁଅନ୍ତି। ତଫାତ୍ ରହିଛି ଆମର ଚିନ୍ତାଧାରାରେ। ସକାରାତ୍ମକ ଚିନ୍ତା ଅନ୍ଧକାର ଭିତରେ ମଧ୍ୟ ଆଲୋକର ରାସ୍ତା ଦେଖାଇଥାଏ। ମନେ ରଖନ୍ତୁ, ସମସ୍ୟା ଆମକୁ ହରାଏ ନାହିଁ, ଆମର ଭୟ ଏବଂ ଦୁର୍ବଳ ମନ ହିଁ ଆମକୁ ହରାଇଥାଏ। ତେଣୁ କଠିନ ପରିସ୍ଥିତି ଆସିଲେ ମଧ୍ୟ ଆଦୌ ଘବରାନ୍ତୁ ନାହିଁ। ପ୍ରଥମେ ମନକୁ ଶାନ୍ତ କରନ୍ତୁ। କାରଣ ସମସ୍ୟା ଉପରେ ବାରମ୍ବାର ଭାବିଲେ ଚିନ୍ତା ବଢ଼ିଥାଏ, କିନ୍ତୁ ସମାଧାନ ଉପରେ ଭାବିଲେ ରାସ୍ତା ଦେଖାଯାଏ। ଭଗବାନ ଶ୍ରୀକୃଷ୍ଣ ଗୀତାରେ ଅର୍ଜୁନଙ୍କୁ ଏମିତି ବୁଝାଇଥିଲେ, ସୁଖ ହେଉ କି ଦୁଃଖ, ଲାଭ ହେଉ କି କ୍ଷତି, ଏହି ସଂସାରରେ ସବୁ କିଛି ଅସ୍ଥାୟୀ। ତେଣୁ ଧୈର୍ଯ୍ୟ ଧରନ୍ତୁ, ଏହି ସମୟ ମଧ୍ୟ ଚାଲିଯିବ। ଯଦି ଆପଣଙ୍କୁ ଏହି କଥାଟି ମନକୁ ପାଇଥାଏ, ତେବେ ନିଶ୍ଚୟ ମତାମତ ଜଣାଇବେ। ରହୁଛି, ନମସ୍କାର।